ନମସ୍କାର, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶ୍ରୀମତୀଙ୍କ ହାଣ୍ଡିଶାଳ ଚ୍ୟାନେଲକୁ। ଆଜି ମୁଁ ଅତି ସୁଆଦିଆ ମୀର ମାଛର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ 700 ଗ୍ରାମର ମୀର ମାଛ ନେଇଛି। ପ୍ରଥମେ ଆମେ ଏଥିରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ କର୍ଣ୍ଣଫ୍ଲୋର୍ ଦେଇଦେବା, ଅଳ୍ପ କାଶ୍ମୀରୀ ରେଡ୍ ଚିଲି ଦେଇଦେବେ, ଯାହାଦ୍ୱାରା ରଙ୍ଗ ବହୁତ ଭଲ ଆସିଥାଏ। ଏହାକୁ ହାତରେ ଭଲ ଭାବେ ମିକ୍ସ କରିଦେବେ, ଯାହାଫଳରେ କି ମସଲାର କୋଟିଂ ଗୁଡ଼ିକ ସବୁ ମାଛରେ ଲାଗିଯିବ। ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ମ୍ୟାରିନେସନ୍ ପାଇଁ ରଖିଦେବେ। ମାଛ ଭାଜିବା ପାଇଁ ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍କୁ ପ୍ରଥମେ ଭଲ ଭାବେ ଗରମ ହେବାକୁ ଦେବା। ପ୍ୟାନ୍ ଗରମ ହେଲେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ସୋରିଷ ତେଲ ଦେଇଦେବା। ତେଲକୁ ପ୍ରଥମେ ଗରମ ହେବାକୁ ଦେବା। ତେଲ ଗରମ ହେଲେ ରଖିଥିବା ମାଛ ପିସ୍ ଗୁଡ଼ିକ ଦେଇଦେବା। ଏକାଥରକେ ସବୁ ମାଛ ପକାଇବେନି, ଅଳ୍ପ ଅଳ୍ପ କରି ଭାଜିବେ। ଏବେ ଗୋଟେ ପଟ ସାଇଡ଼୍ ମାଛ ଫ୍ରାଏ ହେବା ପାଇଁ ମୁଁ ଏହାକୁ କିଛି ସମୟ ଛାଡ଼ିଦେବି। କିଛି ସମୟ ପରେ ମାଛକୁ ଓଲଟାଇ ଦେବା। ଦୁଇ ପଟ ସାଇଡ଼୍ରେ ମାଛକୁ ଭଲ ଭାବେ ଭାଜିଦେବା, ଯେମିତି ମାଛଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ମାଛ ଆମର ଭଲ ଭାବେ ଭାଜି ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ ଓ ଏହି ପ୍ରୋସେସ୍ରେ ବାକି ଥିବା ମାଛ ଗୁଡ଼ିକ ଫ୍ରାଏ କରିଦେବେ। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ଦରକାର ଅନୁଯାୟୀ ସୋରିଷ ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଲେ ସେଥିରେ ଅଳ୍ପ ଜିରା ପକାଇଦେବେ। ଜିରା ଫୁଟିଗଲା ପରେ ସେଥିରେ ଏବେ ଡାଲଚିନି କାଠି ଓ 2ଟି ଗୁଜୁରାତି ଦେଇଦେବା। ଏହାଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ଗୋଟେ ବଡ଼ ସାଇଜ୍ର ପିଆଜର ପେଷ୍ଟକୁ ଏଥିରେ ଆଡ଼୍ କରିଦେବେ ଓ ଏହାକୁ 2-4 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭଲ ଭାବେ ଭାଜିଦେବେ, ଯାହାଦ୍ୱାରା କି ପିଆଜର କଞ୍ଚା ବାସ୍ନା ଚାଲିଯିବ। ପିଆଜକୁ ତେଲରେ ଭଲ ଭାବେ ଭାଜି ସାରିଲା ପରେ ଏବେ ଆମେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଓ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭଲ ଭାବେ ଭାଜିଦେବା, ଯାହାଫଳରେ କି ଅଦା ରସୁଣର କଞ୍ଚା ବାସ୍ନା ଗୁଡ଼ିକ ଚାଲିଯିବ। ଏବେ ଆମେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ରଟା ଆଡ଼୍ କରିଦେବା। ଏହାକୁ ଭଲ ଭାବେ ମସଲା ସହିତ ମିକ୍ସ କରିଦେବା। ଏହାକୁ ଭଲ ଭାବେ କଷି ହେବାକୁ ଦେବା। ଏବେ 2ଟି ଟମାଟରର ପ୍ୟୁରିକୁ ଆଡ଼୍ କରିଦେବେ। ମୁଁ ଏହାକୁ ବାଟିକି ନେଇଛି, ଆପଣ ଚାହିଁଲେ କାଟିକି ବି ନେଇପାରିବେ। ଓ ଏହାକୁ ଭଲ ଭାବେ କଷିଦେବା, ଯାହାଫଳରେ କି ଟମାଟରର କଞ୍ଚା ବାସ୍ନା ଚାଲିଯିବ। ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ଅଳ୍ପ କିଛି ମିଟ୍ ମସଲା ଦେଇଦେବେ। ଏବେ ଏହାକୁ ମିକ୍ସ କରିଦେବେ। ମିଟ୍ ମସଲା ଦେବା ଦ୍ୱାରା ତରକାରୀର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା, କାରଣ ପ୍ରଥମରୁ ମାଛ ଭାଜିଲା ବେଳେ ମଧ୍ୟ ଆମେ ଲୁଣର ବ୍ୟବହାର କରିଛନ୍ତି। ଓ ଏହାକୁ ଭଲ ଭାବେ ମିକ୍ସ କରିଦେବେ। ମସଲା ଆମର କଷି ହୋଇଗଲାଣି, ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏବେ ଆମେ ଭାଜିକି ରଖିଥିବା 2ଟି ଆଳୁକୁ ମୁଁ ଏଥିରେ ଦେଇଦେଉଛି ଓ ଏହାକୁ ମସଲା ସହିତ ଭଲ ଭାବେ 2-4 ମିନିଟ୍ ପର୍ଯ୍ୟନ୍ତ କଷି ହେବାକୁ ଦେବେ। କିଛି ସମୟ ଆଳୁ ଗୁଡ଼ିକ ମସଲା ସହିତ କଷି ହେଲା ପରେ ଏବେ ଆମେ ସେଥିରେ ରଖିଥିବା ଗରମ ପାଣି ଦେଇଦେବା। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦେବା ଓ ଏହାକୁ କଭର୍ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମ ତରକାରୀଟି ବହୁତ ଭଲ ଭାବେ ଫୁଟିଲାଣି। ଏବେ ଆମେ ପୂର୍ବରୁ ରଖିଥିବା ମାଛ ପିସ୍ ଗୁଡ଼ିକ ଦେଇଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା, ଯାହାଦ୍ୱାରା ମାଛ ପିସ୍ ଗୁଡ଼ିକ ମଧ୍ୟରେ ମସଲାର ଫ୍ଲେଭର୍ଟି ବହୁତ ଭଲ ଭାବେ ଚାଲିଯିବ। ଦେଖନ୍ତୁ, 5-7 ମିନିଟ୍ ହୋଇଗଲାଣି, ଆମ ତରକାରୀ ବି ବହୁତ ଭଲ ଭାବେ ରେଡ଼ି ହୋଇଗଲାଣି। ଏହାକୁ ଗରମ ଭାତରେ ଖାଇଲେ ବହୁତ ଭଲ ଲାଗିବ। ଆପଣ ଏହାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।